ଅନ୍ଧାରରେ ରହିଛି ଅନ୍ଧାରୀ ନାଳ ଏ କଥା କହିବାର ତାତ୍ପର୍ଯ୍ୟ ହେଲା ଆଜକୁ 2011 ମସିହାରେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଠି ନିର୍ମାଣ କରିଥିଲେ ଡ୍ୟାମ୍ ହେଲେ ତାହା ଆଜି ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ବି ଏଠିକାର ଅଞ୍ଚଳର ଚାଷୀମାନେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମାଣିକପୁରର ଅନ୍ଧାରୀ ନାଳ ପାଖରେ ଏଠି କିଛି ଚାଷୀ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ କ'ଣ ରହିଛି ଦାବି ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା ହଁ ଆଜ୍ଞା କହିବେ କିଭଳି ଭାବରେ ଆଜି ଯେଉଁ ନାଳଟା ତିଆରି ହୋଇଛି ଆଜକୁ 2011 ମସିହାରେ ତିଆରି ହୋଇଥିଲା ଏବଂ କ'ଣ ରହିଛି ଯେହେତୁ ଆପଣ ଏତେ ବର୍ଷ ଧରି ଏଠାକାର ଚାଷୀ ଅଛନ୍ତି ଏବଂ ପାଣି ପାଇବାରୁ ବଞ୍ଚିତ ହେଉଛି ବୋଲିକି ଯାହା ଦାବି ରହୁଛି ତେବେ ଆପଣ କ'ଣ ଦାବି କହିବେ ଆମର ଦାବି ହେଲା ଆମେ କେନାଲ ବନ୍ଦ କରୁନୁ ଆମେ ମୂଳ କଥା ହେଲା ଆମେ ପାଣି ପାଇଲେ ଚାଷୀ କୂଳ ବଞ୍ଚିବେ ପାଣି ନ ପାଇଲେ ତ ମରିବେ 2011 ମସିହାରୁ ଆଜି ପର୍ଯ୍ୟନ୍ତ କେନାଲ ଡ୍ୟାମ୍ କାମ ହେଇକରି ସରିଗଲାଣି କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଣି ବୁନ୍ଦେ ବି ପାଉନୁ ଏଇଟା ଆଜ୍ଞା ଏ କେନାଲ ପ୍ରୋଜେକ୍ଟ ହେବା ଦ୍ୱାରା ଆମେ ଯେହେତୁ ଉପରମୁଣ୍ଡରେ କାମ ନିର୍ମାଣ ହେଉଛି ଆମର ଗାଁ ଦେଇକି 5 କିଲୋମିଟର ଯାଉଛି ତେଣୁ ଆମେ ଗାଁ ବାଲା ସମ୍ପୂର୍ଣ୍ଣ ପାଣିରୁ ବଞ୍ଚିତ ହେଉଛୁ ଏବଂ ଏ କେନାଲ କାର୍ଯ୍ୟକାରୀ ହେବା ଦ୍ୱାରା ଆମର 170 ହେକ୍ଟର ଜମି ବର୍ତ୍ତମାନ ମରୁଭୂମି ପାଲଟିଯିବ ତେଣୁ ଆଉ 3 ଉଠା ଜଳସେଚନ ପ୍ରକଳ୍ପ ସେ ଅନ୍ଧାରୀ ନାଳରେ ଆମର ବସିଛି 20 ବର୍ଷ ହେଲା ଆମେ ସେଥିରେ ବଞ୍ଚିତ ହେଉଛୁ ଗାଁ ଲୋକ ମାନେ ଚଳି ଆସୁଛୁ ବଞ୍ଚୁଛୁ ଯଦି ଏଇଟା ହେବା ଫଳରେ ସବୁ ଆମର ମଟର ଅଚଳ ହୋଇ ରହିବ ଏବଂ ଆମେ ଯେଉଁ ଅବସ୍ଥାର ଦୁର୍ଭିକ୍ଷ ଅବସ୍ଥାରେ ଥିଲୁ ପୁଣି ସେ ଦୁର୍ଭିକ୍ଷ ଅବସ୍ଥା ଫେରିଯିବୁ ତେଣୁ ଆପଣ ଆମେ କହୁଛୁ ଏଇ ପ୍ରୋଜେକ୍ଟ ତୁରନ୍ତ ବନ୍ଦ କରାଯାଉ ବନ୍ଦ କଲେ ଆପଣ କ'ଣ ସୁବିଧା ପାଇପାରିବେ ବନ୍ଦ ଆମେ ଯେନ୍ ହିସାବରେ ଚଳୁଛୁ ଲିପ୍ଟ ଇରିଗେସନରୁ ବର୍ତ୍ତମାନ ସେମିତି ଭାବରେ ଆମେ ପାଣି ପାଇକି ସୁରୁଖୁରୁରେ ଚଳିପାରିବୁ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ସେମାନଙ୍କର କହିବା କଥା ହେଲା ଯେ ଏ ଯେଉଁ ପ୍ରକଳ୍ପ ତିଆରି କରାହେଇଛି ଏବଂ ପ୍ରକଳ୍ପ ତିଆରି କରାହେଲେ ତାଙ୍କ ଗାଁକୁ ପାଣି ମାଡ଼ିବ ନାହିଁ ଏବଂ ତଳମୁଣ୍ଡର ଲୋକ ସବୁ ଚାଷୀ ପାଣି ପାଇବେ ଏବଂ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ଆମେ ତାଙ୍କୁ ପଚାରିବା କ'ଣ କହିବା ଆଜ୍ଞା କିଭଳି ଭାବରେ ଦେଖୁଛନ୍ତି ପ୍ରକଳ୍ପ ତିଆରି ହେଇଛି ଏବଂ ଆପଣ ପାଣି ପାଇବେ ନାହିଁ ବୋଲିକି ଯାହାକି ଆପଣ ଚାଷୀମାନେ ଦାବି କରୁଛନ୍ତି ଏବଂ ଆପଣ କ'ଣ ଦାବି କରିବେ ସରକାର କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ନିର୍ମାଣ କରିକି ଏ ଗୋଟେ ବଡ଼ କେନାଲ ସୃଷ୍ଟି କରିଛନ୍ତି ଯାହାଫଳରେ ଆମ ଗାଁ ଏରିଆ ଦେଇକି ଯାଉଛି 170 ହେକ୍ଟର ଆମ ଗାଁରେ ଚାଷ ଜମି ଅଛି ଏରିଆ ଦେଇକି ଯାଉଥିଲେ ମଧ୍ୟ ଆମ ଗାଁକୁ ପାଣି ଟୋପାଟେ ପଡ଼ୁନାହିଁ ଆଗରୁ 3-3 ଏଲ୍ଆଇ ପଏଣ୍ଟ ଥିଲା ସେ ଏଲ୍ଆଇ ପଏଣ୍ଟ ଦ୍ୱାରା ଆମ ଗାଁରେ ବର୍ତ୍ତମାନ ଚାଷ ଚାଲିଛି ଏବେ ଏଇ କେନାଲଟା ଯିବା ଦ୍ୱାରା ଆମ ଗାଁରେ ଗୋଟେ ଟୋପା ମଧ୍ୟ ପାଣି ମିଳିବ ନାହିଁ ଆଉ ଆଗରୁ ଯେଉଁ ପ୍ରକାର ମରୁଡ଼ିର ସମ୍ମୁଖୀନ ହେଉଥିଲୁ ବର୍ତ୍ତମାନ ଆମେ ମଧ୍ୟ ସେ ମରୁଡ଼ିର ସମ୍ମୁଖୀନ ହେବାକୁ ଆଶା ରଖିଛୁ ଆମର ଦାବି ରହୁଛି ଯେ କେନାଲ ଯାଉ କିନ୍ତୁ ଆମର ମେନ୍ କଥା ହେଲା ଆମର ଉପରମୁଣ୍ଡ ଦେଇକି କେନାଲଟା ଯାଉ ଯେ ଆମର ଯେଉଁ ଚାଷ ଜମିଥିବ ଜଳସେଚିତ ହେଇପାରିବ ସେଇଟା ହିଁ ଆମର ମୁଖ୍ୟ ଦାବି ମାନେ ଉପରମୂଳରେ ଯେଉଁଟା ଅଛି ସେଇଟା କେଉଁ ଜାଗାରେ ଅଛି କେଉଁ କେଉଁ ଅଞ୍ଚଳରେ ସେଇଟା ପାଣି ପାଇବେ ସେ ଚାଷ ମାନେ ଏ ଯେଉଁ ପ୍ରକଳ୍ପ ରହିଛି ଆମର ମେନ୍ କଥା ହେଉଛି ଏଠୁ କେନାଲଟା ଯାଇକି ସେ ନୂଆ ବନ୍ଧ ବୋଲି ଗୋଟେ ଅଛି ସେ ଜାଗାରେ ଯଦି କେନାଲଟା ପଡ଼ିଲା ତାହେଲେ ସେଠୁ ମେନ୍ କେନାଲଟା ଯିବ ସେପଟୁ ଆଉ ଶାଖା କେନାଲଟା ତାର ଉପର ପଟୁ ଦେଇଗଲେ ଆମର ସବୁ ଟାଙ୍ଗରମାଳ ଏରିଆଟା ଅଛି ସେ ଏରିଆଟା ବି ଚାଷ ହେଇପାରିବ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ଗଲେ ଏ ଯେଉଁ ପ୍ରକଳ୍ପ ତିଆରି ହୋଇଛି ଏବଂ 2011 ମସିହାରୁ ପ୍ରକଳ୍ପ ତିଆରି ହୋଇସାରିଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାମରେ ଲାଗିପାରୁନାହିଁ ଯାହାକି ଅନ୍ଧାରରେ ପଡ଼ି ରହିଛି ବୋଲିକି ଆମେ ଯାହା ଆପଣଙ୍କୁ କହୁଥିଲେ ଏବେ ବର୍ତ୍ତମାନ ଆମେ ମୁଁ କେନାଲକୁ ଦେଖାଇବା ପାଇଁ ଚାହିଁବି ଯେଉଁ ପ୍ରକଳ୍ପ ରହିଛି ପ୍ରକଳ୍ପ ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ 2011 ମସିହାରେ ତିଆରି କରାହେଇଛି ଏବଂ 2011 ମସିହାରେ ଯେଉଁ ତିଆରି କରାହେଇଛି ଆଜି ପର୍ଯ୍ୟନ୍ତ ଏଠିକାର ଚାଷୀ ପାଣି ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସେ ଜାଗାରେ ରହିଛି ଯେଉଁ ଖାଲ ଜମିରେ ରହିଛି ଏବଂ ଖାଲରେ ରହିଛି ଯାହାଫଳରେ ଆଜି ପର୍ଯ୍ୟନ୍ତ ଏଠିକାର ଚାଷୀମାନେ ପାଣି ପାଇପାରିବେନି ଯାହାକି ସେମାନଙ୍କ ଦାବି ରହୁଥିଲା ଯେ ତାଙ୍କ ଗାଁ ଦେଇକି ଯଦି ଯିବ ତାହେଲେ ସେମାନେ ତଳମୁଣ୍ଡରେ ରହିଯିବେ ଏବଂ ଉପରମୁଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ଚାଷରୁ ଏଇ କେନାଲରୁ ପାଣି ପାଇପାରିବେ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି।